କୃମି ଔଷଧ ଖାଇ ବିଦ୍ୟାଳୟର ଦଶ ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁରା ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ କୃମି ନିବାରଣ ସକାଶେ ବିଦ୍ୟାଳୟରେ ଔଷଧ ଖାଇବା ପାଇଁ ଦିଆଯାଇଥିଲା। ସେଥିମଧ୍ୟରୁ ଆଜି ସ୍କୁଲ ଆସିବା ବେଳେ ଆଠ ଜଣ ଛାତ୍ରଛାତ୍ରୀ ମୁଣ୍ଡ ଫୁଲେଇ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପିଲାଙ୍କୁ ମନ ଇଚ୍ଛା ଔଷଧ ଦିଆଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତୁରନ୍ତ ଚିକିତ୍ସା କରାଯାଇଥିବା ବେଳେ ଦଶ ଜଣ ଛାତ୍ରଛାତ୍ରୀ ଏଥିରେ ଅସୁସ୍ଥ ଥିବାବେଳେ କିଛି ପିଲାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଅଣାଯାଇ ଚିକିତ୍ସା କରାଯାଇଥିଲା। ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟାଳୟର ଶ୍ୱେତା ସାହୁ, ନନ୍ଦିନୀ ସାହୁ, ତୁଳସୀ ସାହୁ, ସନ୍ତୋଷିନୀ ସାହୁ, ଶୁଭଶ୍ରୀ ସାହୁ, ରୂପନ ସାହୁ, ଚିଲୁ ସେଠୀ ସମେତ କିଛି ଛାତ୍ରଛାତ୍ରୀ କୃମିନାଶକ ବଟିକା ଖାଇ ଅସୁସ୍ଥ ହୋଇପଡ଼ିଥିବା ବେଳେ ଘଟଣାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ମୋ ନାଁ ରୂପନ, ଚତୁର୍ଥ ଜିଓରା ଉଚ୍ଚ ବିଦ୍ୟାଳୟ। ମୋତେ ମୁଣ୍ଡ ବୁଲେଇକି ମୁଁ ପଡି ଯାଇଛି। ମୋ ମୁଣ୍ଡ ବୁଲେଇଲା, ମୁଁ ସେ ମେଡିସିନ ଖାଇପାରେ କାଲି ସ୍କୁଲରେ ଦୁଇଟାରେ ଖାଇଲା ପରେ ମୋ ମୁଣ୍ଡ କାଟୁଥିଲା। ଆଜି ସକାଳୁ ବେଶୀ ମୁଣ୍ଡ ବୁଲେଇଲା? ହଁ, ସକାଳେ ମୋର ମୁଣ୍ଡ ଜୋରରେ ବୁଲେଇଲା। କେମିତି ତାପରେ କଣ ବୋଲେ? ଆମେ ମେଡିକାଲ ଆଇଲୁ। ଏବେ ଭଲ ଲାଗୁଛି ଆପଣ? ହଁ, ଭଲ ଲାଗୁଛି। ଏବେ ମୋତେ ଭଲ ଲାଗୁଛି। ନିବାସ ସାହୁ ଆଜ୍ଞା, ଜୋରା ଏଇଠି ପିଲା ଏମିତି ବାନ୍ତି କରିଛି, ମୁଁ ବୁଲେଇକିରି ପଲୁରୁ ଶୁଣିଲୁରୁ ଆସିଲୁ ଆଉ। କେତେ ପିଲା? ଏମିତି ଆଠ ନଅ ପିଲା ଆଉ। ଖାଲି ମୁଁ ଝାଙ୍କିରେ ବାନ୍ତି କରିଛି ପଡ଼ିଚାଲିଛି କହିଲୁ। କାଲି ଏମିତି ଶୁଣିଲୁ ଚାରିଟା ବେଳୁ ପିଲାମାନେ କହିଲୁରୁ, କହିକିରି ଗଲୁ ଆମେ ପିଲା, ତମ ପିଲା ବାନ୍ତି କରିକିରି ପଡ଼ିଛି, ସେଠି ମାଡ଼ ହେଇଯାଇଛି ନେଲୁ। ଆମେ ଧାଇଁ ଗଲୁ, ପଚାରିଲୁ, ପଚାରିଲୁରୁ ସାର୍ ହେଲେ ନା ଆଉ ଆଶା ଦିଦି କ'ଣ ଲାଗିଲେ ପଚାରିଲେ, ଆଉ ଆଡ଼ପଟା ନବ ଦେଖେଇକିରି ଆସିବୁ କହିଲୁ। କାଲି ଧରି ଆସିଲୁ ଆମେ, ଆଉ ଥରେ ଓଆରସ ଏମିତି ସବୁ ଘରେ ଦିଆ ନିଆ କରିକିରି ଆସିଲୁ। ସକାଳ ଆଉ ଖୁଆପିଆ କଲୁ, ସ୍କୁଲକୁ ପଠେଇଲୁ। ଆଜି ହେଲେ ବି ଫେର ସିନ୍ଧି ହେଲେ ହେଲେ ଆଜି ଫେର ହେଲେ ଆଉ ଥରେ ପିଲାଟା ସେମିତି ଅସୁସ୍ଥ ହେବା ଦେଖିଦେଲେ ଆଉ ତ ଘରକୁ ପଠେଇଦେଲେ ଆଣିକି ଦାୟିତ୍ୱ କ'ଣ ପାଇଁ? ଆମେ ତ ଘର ଅଛୁ, ପିଲା ତ ମୁହଁ ଝାଙ୍କି ପଡ଼ିଯାଉଛି ଯେ ପିଲା କହିଲୁ, ପିଲା ଆଉ ତ ଘରକୁ ଆସିଲା କ'ଣ ଦେଇଛନ୍ତି? ଆମେ ସ୍କୁଲରେ କ'ଣ ଦେଇଛନ୍ତି ଆମେ କ'ଣ ଦେଖିଛୁ ଆଜ୍ଞା? ସବୁ ଔଷଧ ମେଡିସିନ କ'ଣ ଦେଇଛୁ ତେଲିକି ପିଲାମାନେ କହିବାର ହିସାବରେ ଆମେ ତ କିଛି ଜଣେଇନାହାନ୍ତି। ହଁ, ଜଣେଇ ନାହାନ୍ତି। କାଲି ବି ସେମିତି ହେଇଥିଲା, ଆଜି ବି ହେଲେ ଘରକୁ ପଠେଇଦେଲେ, କିଏ ଆଣିକି ଦେଖିବା କି ନହେଲେ ମାଆକୁ ଡାକିବା କି ବାପା ଡାକିବା, ସେମିତି ଘରକୁ ପଠେଇଲା ହେଇକି ହେଲେ ଶହେ ଆଠଟା ଦଶଟା ଆସିଲା। ଆଉ ନହେଲେ ତମ ପିଲାକୁ ଧରି ଆସ ବୋଲିକି କେହି କହିଲେ ନା, ଆମେ ଧରି ଆସି ଆମେ ଜାଣିଲୁ ଯେମିତି ଆମେ ଆଡ଼ପଟା ନବି ବୋଲିକି ଶହେ ଆଠରେ ବସେଇକି ଆସିଲୁ। କେତେ ପିଲା? ନଅ ନକ ପିଲା ଆଉ ଏମିତିଆ ହଉଛନ୍ତି, ଏମିତିଆ ଶୁଣାଯାଉଛି। ଆମେ ତ ପିଲା ଆମେ ହେଲୁ, ଆମେ ତ ସାର୍ ହେଲେ ଜଣେଇଲେନି, ଆଉ ଶହେ ଆଠ ଯାଉଛି ଆସ ଯିବା ଦେଖିବା ଲିଦି କିଛି କହିଲେନି, ଆମେ ଶୁଣିଲୁ ଯେମିତି ଶହେ ଆଠରେ ଧରି ଆସିଲୁ। ମାଷ୍ଟର ତ କିଛି ଜଣେଇବାର ନାହିଁ କି କିଏ କିଛି, ଆମେ ମାଷ୍ଟର ଛାଡ଼ିଲୁ କାଲି ସେମିତି ହେଲା, ଆଜି ହେଲେ ବି ହେଲୁରୁ ଘରକୁ ପଠେଇଦେଲେ କି ଭଲରେ ପିଲାର ଦାୟିତ୍ୱ ଭଲ ସାର ତ ବୁଝିବା କଥା ମାଷ୍ଟର, ଆଉ ତମ ପିଲା ଏମିତି ହଉଛି ନହେଲେ ଯିବା ଆସ ବୋଲି ଘରୁ ସିନା ପଠେଇଦେଲେ ପିଲାର ଦାୟିତ୍ୱ କ'ଣ ନେଲେ? ପଟ୍ଟନାୟକ।